ବିଛଣାରେ ପଡ଼ି ରହିଛି 30 ବର୍ଷର ରୋଜଗାରିଆ ପୁଅ। ଟଙ୍କା ଅଭାବରୁ ହୋଇପାରୁନାହିଁ ଦେବାଶିଷ ମିଶ୍ରଙ୍କ ଚିକିତ୍ସା। ଭଦ୍ରକ ଧାମନଗର ପ୍ରଧାନୀ ପଞ୍ଚାୟତ କଣ୍ଟିତଳ ଗାଁର ରଜନୀକାନ୍ତ ମିଶ୍ରଙ୍କ ଏକମାତ୍ର ରୋଜଗାରିଆ ପୁଅ ଦେବାଶିଷ। ଲିଭର ଅସ୍ତ୍ରୋପଚାର ପାଇଁ ତାଙ୍କ ପାଖରେ ଏବେ ଟଙ୍କା ନାହିଁ। ମେଡିସିନ ଡିପାର୍ଟମେଣ୍ଟ ଥିଲା, ଦେହ ମାସେ ହେଲା ବହୁତ ଖରାପ। ଆମ ପଇସା ଅଭାବରୁ ଆମେ ଚିକିତ୍ସା କରିପାରୁନୁ। ଲୋକ କ'ଣ କିଛି ଦେଉଛନ୍ତି, ଯେତିକି ତାଙ୍କ ଦେବା କଥା ସେତିକି ଦେଉଛନ୍ତି, ଆମର ତ ସେତିକି ହେଉନାହିଁ। ସରକାର ଯଦି କିଛି ସାହାଯ୍ୟ କରିପାରିବେ। ଦେବାଶିଷ ଦିନେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାମ କରି ନିଜର ପରିବାର ପୋଷୁଥିଲେ। ଦିନେ ଗାଁର ଗରିବ ଲୋକଙ୍କ ଭଲ ମନ୍ଦ ବୁଝୁଥିଲେ, ଆଉ ଗାଁରେ କାହାର ଦେହ ଖରାପ ହେଲେ ଲୋକଙ୍କୁ ମାଗଣାରେ ଔଷଧ ମଧ୍ୟ ଦେଉଥିଲେ। କିନ୍ତୁ ଆଜି ସେହି ଦେବାଶିଷକୁ ଲିଭର ଅସ୍ତ୍ରୋପଚାର ପାଇଁ ଔଷଧ ଦେବା ପାଇଁ ପରିବାର ପାଖରେ ଟଙ୍କା ନାହିଁ। ତାର ଲିଭର ବହୁତ ଖରାପ ହେଇଛି, ସେଥିପାଇଁ ପଇସା ବହୁତ ପଇସା ଲାଗିବ। ବର୍ତ୍ତମାନ ପାଖରେ ତ ଜମା ଆମର ପଇସା ନାହିଁ କିଛି। ବର୍ତ୍ତମାନ ଏମ୍ସରେ ଆସିକି ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ତାର ଆର୍ଥିକ ପରିସ୍ଥିତି ଏମିତି ନାହିଁ ଯେ ସିଏ ମାନେ କ୍ୟୁରେବୁଲ ପାଇଁ 25-30 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିପାରିବ। ତ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିବା ଦରକାର। ସ୍ଥାନୀୟ ସରପଞ୍ଚ ହେଉ ୟା ଏମ୍ଏଲ୍ଏ ଏମ୍ପି, ସେମାନେ ବି କିଛି ତାଙ୍କର ହେଲ୍ପ ରହିବା ଦରକାର। ଫ୍ରେଣ୍ଡ ସର୍କେଲରୁ ଆମେ ଯାହା ଯେତିକି କରିପାରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ତାକୁ ନିହାତି ଆବଶ୍ୟକ ଅଛି। ସେପଟେ ଦେବାଶିଷଙ୍କ ସାଙ୍ଗସାଥୀ ଓ କିଛି ସମାଜସେବୀଙ୍କ ସହାୟତାରେ ଚିକିତ୍ସା ଚାଲିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସରକାରଙ୍କ ତରଫରୁ ସହାୟତା ଓ ଜିଲ୍ଲା ପ୍ରଶାସନଙ୍କ ସହାୟତା ତାଙ୍କ ପରିବାର ଓ ତାଙ୍କ ସାଙ୍ଗମାନେ ନିବେଦନ କରିଛନ୍ତି। ତେବେ ଦେବାଶିଷ ମିଶ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରିବା ସହିତ ଟଙ୍କା ପଠାଇ ପାରିବେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।